আজিঠু জীবনর প্রতি ঘড়ির আনন্দ নিয়ন্তু, আজিঠু মনর এক নূয়া শান্তি পান্তু। এহাহি সময় বদলিবার, এহাহি সময় কিছু করিবার, এবে নিয়ন্তু আনন্দ দৈনন্দিন জীবনর। ବାଇବେଲ ଏକ ପିଟର 5:8 କହେ, ବିଚାରବନ୍ତ ହୁଅ, କାରଣ ତମର ଶତ୍ରୁ ସୈତାନ ଗର୍ଜନ କରୁଥିବା ସିଂହ ଭଳି କାହାକୁ ଗ୍ରାସ କରିପକେ ବୋଲି ଖୋଜି ବୁଲୁଥାଏ। ଆମେ ଯଦି ତାକୁ ବାସ୍ତବରେ ଦେଖିବା, ତାହା ମୋତେ କହୁଛି ଯେତେବେଳେ ସୈତାନ କାହାକୁ ଭାରସାମ୍ୟ ବାହାରେ ଦେଖେ, ସେ ତାର ଜୀବନରେ ଉପଦ୍ରବ ଆରମ୍ଭ କରିଦିଏ ବିନାଶ ଆଣିବା ପାଇଁ। ସମସ୍ତେ କୁହନ୍ତି ସନ୍ତୁଳନ, ଆଉ ଥରେ କୁହ ସନ୍ତୁଳନ। ତମ ଭିତରୁ କେତେଜଣ ରାଜି ହେବ ଯେ ସନ୍ତୁଳନ ରକ୍ଷା କରିବା ଏକ ଅତି କଠିନ କାମ? ତମେ ଜାଣିଛ କାହିଁକି? କାରଣ ଆମ ଶରୀର ଚରମ ପଛରେ ଧାଏଁ, ଏବଂ ଅତିରିକ୍ତ ହେଉଛି ସୈତାନର ଖେଳ ପଡ଼ିଆ। ସୈତାନର କିଛି ଜାଏସେ ନାହିଁ ଯଦି ଆମେ କୌଣସି କାମ ଯଥେଷ୍ଟ ଭାବରେ ନ କରୁ, କିମ୍ବା ଅଧିକା ଭାବରେ କରୁ ଯେପର୍ଯ୍ୟନ୍ତ ଆମେ ସନ୍ତୁଳିତ ଭାବରେ ନ ରହୁ। ମୁଁ ଭାବୁଛି ଆମେମାନେ ସନ୍ତୁଳନ ହରାଇ ଦେଇପାରୁ ପ୍ରତ୍ୟେକ କ୍ଷେତ୍ରରେ। ମୁଁ ଭାବୁଛି ପ୍ରତ୍ୟେକ ଲୋକମାନେ ପ୍ରଦାନ କରିବାରେ ସନ୍ତୁଳନ ହରିପାରନ୍ତି। ତମେ ଅନ୍ୟ ସମସ୍ତଙ୍କୁ ଦେଇଥାଇପାର, କିନ୍ତୁ ନିଜ ପରିବାର କିମ୍ବା ପିଲାମାନଙ୍କ ଆବଶ୍ୟକତା ପୂରଣ କରିନପାର। ମୁଁ ଏବେ ଜଣେ ଲୋକକୁ ଜାଣିଛି ଯିଏ ଆଜି ପର୍ଯ୍ୟନ୍ତ ଚର୍ଚ୍ଚ ପ୍ରତି ବିତସ୍ପୃହ, କାରଣ ସେ ଯେତେବେଳେ ବଡ଼ ହେଉଥିଲେ ତାଙ୍କ ବାପା ଏତେ ଧାର୍ମିକ ଥିଲେ ଯେ ସେ କାର୍ଯ୍ୟତଃ ତାଙ୍କର ଯାହା ଥିଲା ସବୁ ଚର୍ଚ୍ଚକୁ ଦାନ କରିଦେଲେ, ଏବଂ ତାଙ୍କ ନିଜ ପିଲାମାନେ ସବୁବେଳେ ଖାଲି ପାଦରେ ଚାଲୁଥିଲେ। ସମସ୍ତେ ଦାନ କରିବା ଓ ପ୍ରଭୁଙ୍କ ବାଣୀ ଅନୁସାରେ କାମ କରିବା ଦରକାର। ଆମେ ସମସ୍ତେ ପ୍ରଭୁଙ୍କୁ ମାନିବା ଉଚିତ ଏବଂ ଜୀବନ ରାସ୍ତାରେ ଆଗେଇ ଯିବା। ମୁଁ ଦାନର ସପକ୍ଷରେ ସତ କହିବାକୁ ଗଲେ, ମୁଁ ଏକ ଦାନ ଦେବା ଜୀବନଶୈଳୀ ଅଭ୍ୟାସ କରିବାକୁ ଚେଷ୍ଟା କରେ। ଏମିତି କହେ ଯେ ମୁଁ ସତରେ କାହାକୁ ଦାନ ଦେବାରୁ ନିବୃତ୍ତ କରିବାକୁ ଚାହୁଁନି। ଅନେକ ଲୋକ ଅଛନ୍ତି ଯେଉଁମାନେ ସବୁ ଜିନିଷରେ ସନ୍ତୁଳନ ହରାଇ ଦିଅନ୍ତି, ସବୁ ଜିନିଷରେ ଖାଇବାଠୁ ନ ଶୋଇବା ପର୍ଯ୍ୟନ୍ତ, ବେଶୀ ଶୋଇବା ପର୍ଯ୍ୟନ୍ତ, ତାଙ୍କ ଘର ସଫା ନ କରିବା ପର୍ଯ୍ୟନ୍ତ, ଘରକୁ ଏତେ ସଫା କରିବାକୁ ଚେଷ୍ଟା କରିବେ ଯେ ସେଥିରେ କେହି ରହିପାରିବେନି ଯେପର୍ଯ୍ୟନ୍ତ ଏମିତି ଚାଲିଥିବ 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 ଚାଲିଥିବ। ହ୍ୟାଲୋ, ଆମେ ସନ୍ତୁଳନ ପାଇବା ଦରକାର। ମୁଁ ବାଜି ମାରି କହିପାରେ ଆଜି ଏଠି ଏମିତି ଲୋକ ଅଛନ୍ତି, ଆଜି ଏଠି ଏମିତି ଭଦ୍ର ମହିଳାମାନେ ଅଛନ୍ତି ଯେଉଁମାନେ ତାଙ୍କ ଘରର ଯେମିତି ଯତ୍ନ ନେବା କଥା ନିଅନ୍ତି ନାହିଁ, ଏବଂ ସେହି କାମ ତାଙ୍କ ନିଜକୁ ଏବଂ ତାଙ୍କ ଆଖପାଖରେ ସମସ୍ତଙ୍କୁ ନିୟନ୍ତ୍ରଣ କରିବାକୁ ଛାଡ଼ି ଦିଅନ୍ତି। ଏବଂ ମୁଁ ଠିକ୍ ସେଭଳି ଥିଲି। ମୁଁ ମୋ ଘରର ଉପରତଳ ସବୁ ସଫା କରୁଥିଲି ଏବଂ ସେଥିରେ କେହି ରହିପାରିବେନି। ପ୍ରତିଥର ପିଲାମାନେ ଯେତେବେଳେ ତାଙ୍କର ଖେଳନା ସବୁ ବାହାର କରିବେ, ମୁଁ ସେମାନଙ୍କୁ ମନା କରୁଥିଲି ଏବଂ କହୁଥିଲି ତମେମାନେ ଏସବୁ ଏଠୁ ନେଇଯାଅ, ଏବଂ ସେମାନଙ୍କୁ ପାଟି କରେ ବାହାର କରିଦିଏ। ଆମିନ୍, ଆମିନ୍। ମୁଁ ଏହି ବିବୃତ୍ତିଟି ଗତକାଲି ରାତିରେ ତିଆରି କଲି ଏବଂ ତାକୁ ବାରମ୍ବାର କହିବାକୁ ଚାହେଁ, କାହିଁକିନା ମୁଁ ବିଶ୍ୱାସ କରେ ଏହା ଏକ ଶକ୍ତିଶାଳୀ ବିବୃତ୍ତି ଯାହା ମୋତେ ପ୍ରଭୁ ଦେଲେ। ଯେତେବେଳେ ଏ ସତ୍ୟକୁ ଏକମାତ୍ର ସତ୍ୟ ଭାବରେ ଉପସ୍ଥାପନ କରାଯାଏ, ତାହା ପ୍ରକୃତରେ ଏକ ଛଳନା ହୋଇଯାଇପାରେ। କିମ୍ବା ଯେତେବେଳେ ଏକ ସତ୍ୟକୁ ସମ୍ପୂର୍ଣ୍ଣ ସତ୍ୟ ଭାବରେ ଉପସ୍ଥାପନ କରାଯାଏ, ତମେ ଦେଖ କିଛି ଜିନିଷ ଖାଣ୍ଟି ସତ ହୋଇପାରେ, କିନ୍ତୁ ଏହା ଏକମାତ୍ର ଜିନିଷ ହୋଇନପାରେ ଯାହା ସତ। ଏହା ସତ ଯେ ମୁଁ ଏକ ଉତ୍ତମ ଅନୁଗତ ପତ୍ନୀ ହେବା ଦରକାର, କିନ୍ତୁ ଏହା ମଧ୍ୟ ସତ ଯେ ମୋ ସ୍ୱାମୀ ମୋତେ ସେଭଳି ଭଲ ପାଇବା ଦରକାର ଯେଭଳି ଯୀଶୁ ଚର୍ଚ୍ଚକୁ ଭଲ ପାଉଥିଲେ। ଯଦି କେହି କେବଳ ଜଣେ ସ୍ତ୍ରୀ ଲୋକ କ'ଣ କରିବା ଉପଦେଶ ଦେଲା, ଜଣେ ପୁରୁଷ କ'ଣ କରିବା ଦରକାର ଉପଦେଶ ଦେଲା ନାହିଁ, ତାହେଲେ ତମେ ଅଧିକାଂଶ ମହିଳାଙ୍କୁ ତାଙ୍କ କାମ ବେଶୀ ଦିନ ପର୍ଯ୍ୟନ୍ତ କରିବା ଦେଖିବ ନାହିଁ। ମୁଁ ଜାଣିଛି କେତେଜଣ ଭଦ୍ର ମହିଳା ସେ କଥା ପସନ୍ଦ କରିବେ। ଆମର ଏକ ଆନୁଗତ୍ୟ ଶିକ୍ଷା ଥିଲା ଯାହା ଯୀଶୁଙ୍କ ଶରୀର ମଧ୍ୟ ଦେଇ ଆସିଥିଲା। ମୁଁ ପବିତ୍ର ଆତ୍ମାରେ ପରିପୂର୍ଣ୍ଣ ହେବାର ଅଳ୍ପ ଦିନ ପରେ ପ୍ରଭୁତ୍ୱ ଓ ପଥ ନିର୍ଦ୍ଦେଶ ଉପରେ ଏକ ବଡ଼ ବ୍ୟାପକ ଶିକ୍ଷା। ଆମେ ଆନୁଗତ୍ୟ ଉପରେ ଶିକ୍ଷା ଦେବା ଉଚିତ। ମୋର ଗୋଟିଏ ଶିକ୍ଷା ଯଦି ମୁଁ ସେତେ ଦୂର ପର୍ଯ୍ୟନ୍ତ ଯାଏ, ତାହା ହେଲା ପ୍ରଭୁଙ୍କ ପାଖରେ ଆତ୍ମସମର୍ପଣରେ ସନ୍ତୁଳନ କେଉଁଟା। ସନ୍ତୁଳନ ବୋଲି କିଛି ଅଛି
ଆମ ଭିତରେ ବିଦ୍ରୋହ ଅଛି ଯାହା ଆଜିକାଲି ପ୍ରଚୁର ଏବଂ କେହି ଚାହାନ୍ତି ନାହିଁ। ଅନ୍ୟ ଜଣେ ତାଙ୍କୁ କହିବ କ'ଣ କହିବାକୁ ହେବ। ଏହା ସନ୍ତୁଳନଠାରୁ ଅନେକ ଦୂରରେ ଏବଂ ଲୋକମାନଙ୍କ ଜୀବନରେ ଅନେକ ସମସ୍ୟା ସୃଷ୍ଟି କରୁଛି। ପ୍ରଭୁ ବିଧିର ରେଖା ପ୍ରତିଷ୍ଠା କରନ୍ତି କାରଣ ଆମେ ତାହା ଆବଶ୍ୟକ କରୁ। ସେଠାରେ ନିରାପତ୍ତା ଅଛି। ଆମେ ଯଦି ସଠିକ୍ ଧାର୍ମିକ ପ୍ରଭାବ ତଳକୁ ଆସୁ ଏବଂ ଏହା ତୁମକୁ ତୁମ ଜୀବନରେ ଅତି ସହଜ କରିଦିଏ ଏବଂ ଲୋକମାନଙ୍କୁ ଯିଏ ତାଙ୍କ ନିଷ୍ପତ୍ତି ପାଇଁ ଦାୟିତ୍ୱ ନେବା ଦରକାର ତାହା ନେବାକୁ ଦିଏ। ଏହା ଯଦି ଭାରସାମ୍ୟ ବାହାରକୁ ଚାଲିଯାଏ ଏବଂ ଆନୁଗତ୍ୟ ହସ ନୈପୁଣ ଓ ନିୟନ୍ତ୍ରଣ ହୋଇଯାଏ ତାହେଲେ ତାହା ବିପରୀତ ଦିଗରେ ଚରମ। ଏହି ସପ୍ତାହାନ୍ତ ସାରା ମୁଁ ବିଭିନ୍ନ କ୍ଷେତ୍ରରେ ତୁମମାନଙ୍କୁ ସନ୍ତୁଳନ ରକ୍ଷାରେ ସାହାଯ୍ୟ କରିବା ପାଇଁ ଚାହୁଁଛି। ସନ୍ତୁଳନ ରକ୍ଷା ଅନେକ ଲୋକଙ୍କୁ ପ୍ରଭୁ ସେମାନଙ୍କୁ ଏକ ବାର୍ତ୍ତା ଦିଅନ୍ତି ଏବଂ ହେଇପାରେ ଏହା ଏକ ବାର୍ତ୍ତା ଯାହାକୁ ଉପଦେଶ ଦେବା ପାଇଁ ତାଙ୍କର ତୈଳାଭିଷେକ ହୋଇଛି ଏବଂ ସେମାନେ ସେହି ବାର୍ତ୍ତାକୁ ସେମାନେ ଉପଦେଶ ଦେବା ଉଚିତ। କିନ୍ତୁ ଏହା ହିଁ ଏକମାତ୍ର ବାର୍ତ୍ତା ବୋଲି ସେମାନେ କହିବା ଉଚିତ ନୁହେଁ। ଲୋକମାନଙ୍କ ଜୀବନରେ ଆହ୍ୱାନ ଆସେ କିନ୍ତୁ ଅନେକ ଲୋକ ଯେଉଁମାନେ ଆହ୍ୱାନ ପାଆନ୍ତି ସେମିତି ଜଣେ ଧର୍ମ ପ୍ରଚାରକ ଭାବେ ସନ୍ତୁଳନ ଆଣିବା ଦରକାର। ମୁଁ ଜଣେ ଶିକ୍ଷକ ଏବଂ ଯେତେଦୂର ମୁଁ ଜାଣେ ଏହା ହେଉଛି ବାଣୀ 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 ବାଣୀ। ପୂଜାର ଅଗ୍ରଣୀ ଚାହିଁବେ ତୁମେ ସବୁବେଳେ ପ୍ରାର୍ଥନା ବୋଲ। ଆମେ ସବୁ ଦରକାର କରୁ କିନ୍ତୁ ଆମେ ବୁଝିବା ଦରକାର ଯେ ଆମ ଭାଗ ବ୍ୟତୀତ ଆହୁରି ଅନେକ କିଛି ଅଛି। ଲୋକମାନେ ତାଙ୍କ ଜୀବନରେ ଆହ୍ୱାନ ପାଆନ୍ତି ସେମାନେ ବୁଝିବା ଦରକାର ଯେ ସେମାନଙ୍କ ବ୍ୟତୀତ ଅନ୍ୟମାନଙ୍କର ମଧ୍ୟ ଆହ୍ୱାନ ଅଛି ଏବଂ ପ୍ରତ୍ୟେକ ଜୀବନରେ ଆହ୍ୱାନକୁ ପସନ୍ଦ କରିବାକୁ ସେମାନେ ଶିଖିବା ଉଚିତ। ଏବଂ ତୁମେ ଯାହା କରୁଛ ଯଦି ଅନ୍ୟମାନେ ତାହା କରୁନାହାନ୍ତି ସେମାନଙ୍କୁ ହେୟକନ କର ନାହିଁ। ମୁଁ ଏମିତି ଲୋକଙ୍କୁ ଜାଣିଛି ଯିଏ ତୁମକୁ ଜଣେ ଖ୍ରୀଷ୍ଟିଆନ ବୋଲି ମଧ୍ୟ ଭାବିବେ ନାହିଁ ଯଦି ଆମେ ପ୍ରତିଦିନ ସକାଳୁ ଉଠି 4 ଘଣ୍ଟା ପର୍ଯ୍ୟନ୍ତ ମଧ୍ୟସ୍ଥତା କରୁନାହୁଁ। କିନ୍ତୁ ତୁମେ ଦେଖ ଯାହା ତାଙ୍କ ଜୀବନରେ ଆହ୍ୱାନ ଅଟେ ଏବଂ ଯେତେବେଳେ ତୁମକୁ କିଛି କରିବା ପାଇଁ ଆହ୍ୱାନ ଆସେ ତୁମ ପାଇଁ ସେସବୁ କାମ କରିବାକୁ କରୁଣା ଥାଏ ଏବଂ ଯାହା ପାଇଁ ପ୍ରାୟତଃ ଅସମ୍ଭବ ତୁମ ପାଇଁ ସହଜ ହୋଇଯାଏ ସେଭଳି ଲୋକ ପାଇଁ ଏହା କୌଣସି ସମସ୍ୟା ନୁହେଁ। ସେମାନେ ଏ କାମ ପାଇଁ ଆହ୍ୱାନ ପାଇଥାଇପାରନ୍ତି ତୈଳାଭିଷେକ ହୋଇଥାନ୍ତି। ମୁଁ ଯାହା କରୁଛି ତାହା କରିବାର ମୋର ସମସ୍ୟା ନାହିଁ। ମୁଁ ୟା ପରେ କ'ଣ କରିବାକୁ ଯାଉଛି ତାହା ମୁଁ ଜାଣେ ନା। ମୁଁ ତା ଦ୍ୱାରା ଚିନ୍ତିତ ନୁହେଁ କାରଣ ମୁଁ ପାଟି ଖୋଲିଲେ ଏହା ବାହାରି ଆସେ। ଯଦି ଏଠି କେହି ଜଣେ ଉଠିପଡ଼ି ଏହା କରିବାକୁ ଚେଷ୍ଟା କରେ ଯିଏ ଏହାକୁ କରିବାକୁ ତୈଳାଭିଷେକ ହୋଇନାହିଁ ତାହା ପାଇଁ ଏକ ଦୁଃସ୍ୱପ୍ନ ଭଳି ତୁମେ ଜାଣିଛ ସେ କ'ଣ ଭାବୁଥିବ ଏସବୁ କେତେବେଳେ ଶେଷ ହେବ। ଲୋକମାନେ ମୋତେ କହନ୍ତି ତୁମେ କେମିତି ଗୋଟେ ବିଷୟରେ ପୁରା ଘଣ୍ଟାଟେ କହିପାରୁଛ ମାନେ ଗତ ରାତିରେ ମୁଁ ପଏଣ୍ଟ ବି ଆଗକୁ ଯାଇପାରିଲିନି କାରଣ ମୁଁ ଏ କାମ ପାଇଁ ତୈଳାଭିଷେକ ହୋଇଛି। ପ୍ରତ୍ୟେକଙ୍କ ଜୀବନର ଆହ୍ୱାନକୁ ଗ୍ରହଣ କରିବା ଶିଖ। ଭାବ ନାହିଁ ଯେ ତୁମ ପାଖରେ ପୁରା ପିଠାଟା ଅଛି କାରଣ ତୁମର ନାହିଁ। ଆମେ ସମସ୍ତେ ଗୋଟେ ଶରୀରର ଅଂଶ ବିଶେଷ। ଆମେନ୍। ସମସ୍ତେ ଗୋଟିଏ ଶରୀରର ଅଂଶ। ସବୁଯାକ ଉପାଧି ସବୁଯାକ ଈର୍ଷା ଲୋକଙ୍କ ବିରୁଦ୍ଧରେ ଲୋକ ବେଶ ତୁମେ ବିଶ୍ୱାସ କର ନାହିଁ। ମୁଁ ଯାହା ବିଶ୍ୱାସ କରେ ମୁଁ ତୁମକୁ ଗୋଟେ କଥା କହିବି ମୁଁ ଭାବୁନି ଆମ ଭିତରୁ କେହି ଏହାକୁ 100% ଠିକ୍ ପାଇଛନ୍ତି। କାରଣ ମଣିଷ ବିଜଡ଼ିତ ହୋଇଯାଏ ଏବଂ ଚର୍ଚ୍ଚର ଅନେକ ମତବାଦ ମନୁଷ୍ୟକୃତ। ଅନେକ ସମୟରେ ଲୋକେ କ'ଣ କରନ୍ତି ନା ଯଦି ସେମାନେ କିଛି ଅନୁଭବ କରିପାରୁନାହାନ୍ତି ତାହେଲେ ସେମାନେ ଏକ ମତବାଦ ଲେଖି ପକାନ୍ତି ଏବଂ କହନ୍ତି ଯେ ଅନ୍ୟମାନେ ଏହା କରିପାରିବେନି। ଗତ ରାତିରେ ଆମେ ଏକ ଉଦାହରଣ ବିଷୟରେ କଥା ହେବାକୁ ଆରମ୍ଭ କରିଥିଲେ କେମିତି ଗୋଟିଏ କୌଣସି ଜିନିଷ ଗୋଟିଏ ହିସାବରେ ବା ଅନ୍ୟ ହିସାବରେ ଚରମ ହୋଇପାରେ ଏବଂ ଏକ ସମସ୍ୟା ହୋଇପାରେ। ଅନୁଭୂତି ଦ୍ୱାରା ବଞ୍ଚିବା ଏକ ସମସ୍ୟା କିନ୍ତୁ ଅନୁଭୂତିର ସ୍ଥିତିକୁ ଅସ୍ୱୀକାର କରିବା ମଧ୍ୟ ଏକ ସମସ୍ୟା। ଗତ ରାତିରେ ଅନୁଭୂତି ବିଷୟରେ କଥା ହେଲାବେଳେ ଭାରି ଭଲ ଲାଗୁଥିଲା ଏବଂ କେମିତି ବେଳେବେଳେ ଆମେ ଆମର ଆବେଗର ପରିଚର୍ଯ୍ୟା କରିବା ଦରକାର। ପ୍ରଭୁ ଆବେଗ ସବୁ ଦେଲେ ଯେହେତୁ ଆମେ ଭରସାରେ ଚାଲୁ ତା ଅର୍ଥ ନୁହେଁ ଆମେ କେବେ କୌଣସି ଜିନିଷକୁ ଅନୁଭବ କରୁନା। ମୁଁ ତ ମୁଁ କହିବାକୁ ଚାହୁଁଥିବା ପରବର୍ତ୍ତୀ କ୍ଷେତ୍ରଟି ହେଲା ସ୍ପଷ୍ଟ ସ୍ୱୀକାରୋକ୍ତି ଏବଂ ଭରସାରେ କହିବା। ଆମେ ସ୍ପଷ୍ଟ ହେବା ଦରକାର। ଆମେ ଭରସାରେ କହିବା ଦରକାର ଏବଂ ନକାରାତ୍ମକ ଜିନିଷ କହିବାନି କିନ୍ତୁ ଆମେ ଲୋକମାନଙ୍କୁ ପରିସ୍ଥିତିର ବା ସମ୍ପୂର୍ଣ୍ଣ ଭାବେ ମିଛର ଅସ୍ତିତ୍ୱକୁ ମନା କରିପାରିବାନି ଯେତେବେଳେ ସେମାନେ ଆମକୁ ଏକ ପ୍ରଶ୍ନ ପଚାରିବେ। କେହି ଜଣେ ଛିଙ୍କୁଛି କେହି ଜଣେ କାଶୁଛି ସେମାନଙ୍କ ଆଖିରୁ ଲୁହ ବୋହୁଛି ଏବଂ ତୁମେ କହିପାର ସେମାନେ କଷ୍ଟ ନିଶ୍ୱାସ ନେଉଛନ୍ତି। ଏହା ଯଦି ତୁମେ କୁହ ଆରେ ମୁଁ ଦୁଃଖିତ ମୁଁ ତୁମକୁ ଫ୍ଲୁ ହେଇଛି ନା ଥଣ୍ଡା ଓ ପ୍ରଭୁଙ୍କ ଗୁଣଗାନ କର ହାଲେଲୁୟା ମୁଁ ଅସୁସ୍ଥ ନୁହେଁ। ତୁମେ ଜାଣିଛ କ'ଣ ଲୋକେ କେବଳ ଭାବିବେ ଯେ ତୁମେ ପାଗଳ ମାନେ ଏସବୁରେ ଯାହା ବୁଝାଯାଉଛି ବିଶେଷ ଯଦି ବ୍ୟକ୍ତିଟି ବୁଝେ ନାହିଁ ଆରୋଗ୍ୟର କାରଣ କ'ଣ ବିଶ୍ୱାସ ସେମାନେ ସତରେ ଭାବିବେ ଯେ ତୁମେ ପାଗଳ ହୋଇଯାଇଛ ଏବଂ ତୁମେ କ'ଣ କର ନା ତାଙ୍କୁ ପୁରାପୁରି ବିରକ୍ତ କରିଦିଅ। ଆମେ ଶିକ୍ଷା ଲାଭ କରିବା ଦରକାର କେମିତି ଏକ ନକାରାତ୍ମକ ପରିସ୍ଥିତିକୁ ସକାରାତ୍ମକ ଉପାୟରେ ଉପସ୍ଥାପନା କରିବା ଏଇଟା ହିଁ ମୂଳ। ମୁଁ ଚାହେଁ ତୁମେ ଏକଥା ଶୁଣ
ଏକ ନକାରାତ୍ମକ ପରିସ୍ଥିତିକୁ ସକାରାତ୍ମକ ଉପାୟରେ ଉପସ୍ଥାପନ କରିବାକୁ ଆମେ ଶିକ୍ଷା ଲାଭ କରିବା ଦରକାର। ଅନ୍ୟ ଅର୍ଥରେ ତମେ କହିପାର, ମୋ ଶରୀର ଏବେ ଏକ ପ୍ରକାର ନିମ୍ନରେ ଅଛି, କିନ୍ତୁ ମୁଁ ତୁମକୁ କହିବି, ମୁଁ ପ୍ରଭୁଙ୍କ ଆରୋଗ୍ୟ କରିବା ଶକ୍ତିରେ ବିଶ୍ୱାସ କରେ, ମୁଁ ବିଶ୍ୱାସ କରୁଛି ତାଙ୍କ ଆରୋଗ୍ୟ କରିବା ଶକ୍ତି ମୋ ଭିତରେ କାମ କରୁଛି। କୌଣସି ବିଷୟରେ କହିବା ପାଇଁ ବାଟ ଅଛି ଏବଂ ଏମିତି ଲାଗିବ ଯେ ତୁମେ କେଉଁ ଏକ ସୁଦୂର ପ୍ରାନ୍ତରେ ଅଛ, କେହି ତୁମ କଥା ଶୁଣୁନାହାନ୍ତି, ବୁଝିପାରୁନାହାନ୍ତି। ଲୋକମାନେ ତାଙ୍କ ସମସ୍ୟା ବିଷୟରେ ମୋତେ କହିବାକୁ ମନା କରନ୍ତି, କାରଣ ତା ବିଷୟରେ କଥା ହେବାକୁ ସେମାନେ ଚାହାନ୍ତିନି। ମୁଁ ତୁମକୁ ସତ କଥା କହୁଛି, ତାହା ଯେମିତି ଆଚ୍ଛା ମୁଁ ମନେ ପଡ଼ିପାରେ ନାହିଁ, ମୁଁ କିଛି ବି କହିବାକୁ ସୈତାନ ପାଇଁ ଦ୍ୱାର ଖୋଲିବାକୁ ଚାହେଁନି। ଯେତେବେଳେ କେହି ଜଣେ ଏକ ଶିକ୍ଷାକୁ ଧରି ପକାଏ, ମୁଁ ସହିପାରେନି ଏବଂ ସେମାନେ ତାକୁ ଏତେ ଦୂରକୁ ନେଇଯାଆନ୍ତି ଯେ ତାହା ଲୋକଙ୍କୁ ବାନ୍ଧି ପକାଏ ଏବଂ ନିୟମ ତଳେ ରଖିଦିଏ ଏବଂ ସେମାନଙ୍କୁ ଅନୁଭବ କରାଏ ସତେ ଯେମିତି ସେମାନେ ଏକ ପଦକ୍ଷେପ ନେବା ପାଇଁ ଡରୁଛନ୍ତି, ଅନ୍ୟଥା ସେମାନେ ଭୁଲ କାମ କରୁଛନ୍ତି। ମୁଁ ଆଜି ଏଠି ଯାହା କହୁଛି ତାହା କେହି କହିପାରିବେନି, ମୁଁ ତୁମକୁ ସତ କଥା କହୁଛି। ବେଳେବେଳେ ଯଦିଓ ଶିକ୍ଷକ ଏହାକୁ ଚରମରେ ଶିକ୍ଷା ଦେଉନାହାନ୍ତି, ଯେହେତୁ ଶରୀରର ପ୍ରକୃତି ହେଲା ଚରମ, ସେ ତାହାକୁ ଚରମରେ ହିଁ ନେବ। ବିଶେଷତଃ ଯଦି ଏହା ଏମିତିକି ଯାହା ପ୍ରକୃତରେ ଆମ ସହିତ ସାକ୍ଷ୍ୟ ଧାରଣ କରେ, ହେଇପାରେ ପ୍ରଭୁ ପ୍ରକୃତରେ ତୁମ ବିଶ୍ୱାସରେ ଜନ୍ମେଇଲେ ଯେ ତୁମ ପାଟି ସମସ୍ୟା ଅଛି, କେହି ପାଟି ସମସ୍ୟା ଉପରେ ଉପଦେଶ ଦେବାକୁ ତୁମେ ଶୁଣିଛ, ତୁମେ ନକାରାତ୍ମକ ହେବା ଉଚିତ ନୁହେଁ। ମୁଁ ପାଟି ବିଷୟରେ କହିବାକୁ ଯାଉଛି, ବୋଧହୁଏ ଆଜି ସକାଳେ ନୁହେଁ, କିନ୍ତୁ ମୁଁ ମନ ପାଟି ବିଷୟରେ କହିବା ପାଇଁ ଯାଉଛି। ତୁମ ଭାବନାରେ କେମିତି ସନ୍ତୁଳିତ ରହିବ ଏବଂ ତୁମର ବିବେଚନା କରିବାର ପରିସ୍ଥିତି ଯୁକ୍ତି ଓ ଉଦ୍ବେଗ ହୋଇଯାଏ। ତୁମର ଉଦ୍ବେଗକୁ ତ୍ୟାଗ କର ମାନେ କ'ଣ, ତୁମର ସବୁ ଦାୟିତ୍ୱକୁ ତ୍ୟାଗ କର, ଆମକୁ ଆମ ଜୀବନରେ ସନ୍ତୁଳିତ ହେବାକୁ ପଡ଼ିବ। ତେଣୁ ମୁଁ ଯେତେବେଳେ ପାଟି ବିଷୟରେ କହୁଛି, ମୁଁ ଅଳ୍ପ କହିବା ବିଷୟରେ କହିବାକୁ ଯାଉଛି, ଯେ ଅତି ବେଶୀ କଥା କହିବା ଭୁଲ ଅଟେ, କିନ୍ତୁ ଅଳ୍ପ କହିବା ମଧ୍ୟ ଭୁଲ ଅଟେ। ମୁଁ ଏମିତି ଲୋକ ପାଖରେ ରହିବାକୁ ଚାହେଁନି ଯିଏ ତା ପାଟିରେ ସଦାବେଳେ ଦୌଡ଼ି ଚାଲିଥାଏ ଏବଂ ତୁମେ ତା କଥାରେ ଗୋଟିଏ ଶବ୍ଦ ବୁଝିପାରିବନି ଏବଂ ସେମାନେ ଯାହା ବି କୁହନ୍ତି ସେଥିରୁ ଅଧିକାଂଶ ଭାଗରେ କିଛି ଅର୍ଥ ହିଁ ବାହାରେନି। କିନ୍ତୁ ମୁଁ କିଛି ବି କଥା କହୁନଥିବା ଲୋକ ପାଖରେ ରହିବାକୁ ଚାହେଁନି, କାରଣ ମୁଁ ଯେତେ ସମୟ ତାଙ୍କ ପାଖରେ ରହିବି ସେ ମୋତେ ଲାଗିବ ମୁଁ ଯେମିତି ତାଙ୍କ ସହିତ ସମ୍ପର୍କ ରଖିବାକୁ ଚେଷ୍ଟା କରିଚାଲିଛି। ମୁଁ ପ୍ରାୟତଃ ସେଭଳି ଲୋକଙ୍କ ପାଖରେ ରହିବାକୁ ଚାହେଁନି, କାରଣ ମୁଁ ସବୁବେଳେ ସବୁ ଜିନିଷ ଜାରି ରଖିବାର ଦାୟିତ୍ୱ ନେବାକୁ ଚାହେଁ। ମୁଁ ଚାହେଁ ସବୁ ଜିନିଷ ସବୁବେଳେ ଚାଲିଥାଉ। ଏବେ ଯେଉଁମାନେ ବେଶୀ କଥା କହନ୍ତି ସେମାନେ ମୋଠାରୁ କମ୍ କଥା କହିବା ବିଷୟରେ ଶୁଣିପାରିବେ ଏବଂ ସ୍ଥିର କରିପାରିବେ। ଠିକ୍ ଅଛି, କଥା ତାହେଲେ ଏତିକି। ପ୍ରଭୁଙ୍କ ସହିତ ଚାଲିବାର ପ୍ରାରମ୍ଭିକ ଦିନମାନଙ୍କରେ ମୁଁ ଏଭଳି କାମ ସବୁ କରୁଥିଲି, ମୋର ବି ପାଟିର ସମସ୍ୟା ଥିଲା। ବୋଧହୁଏ ଯିଏ ବି ଜଣେ ପ୍ରବାଚକ କୌଣସି ନା କୌଣସି ସମୟରେ ତା ପାଟି ସମସ୍ୟା ଥାଇପାରେ। ତୁମର ଯେଉଁଟା ସବୁଠୁ ବଡ଼ ଗୁଣ ସେଇଟା ତୁମର ବଡ଼ ଦୋଷ ହୋଇପାରେ, ଆମେନ୍। ତୁମର ଏକ କରୁଣାର ଗୁଣ ଥାଇପାରେ, ମାତ୍ର ତୁମେ ଏତେ ବାଟ ଆଗେଇ ଯାଇପାରୁ ତୁମେ ଜୀବନରେ ସେହିସବୁ ବିଷୟକୁ କାରବାର କରୁନାହ ଯାହା ତୁମେ କରିବା ଦରକାର। ତୁମେ ଲୋକମାନଙ୍କୁ ସେଇଠିକି ପହଞ୍ଚାଇ ଦେଉଛ ଯେଉଁଠି ତୁମେ ତାଙ୍କୁ ପଙ୍ଗୁ କରିଦେଇଛ ଏବଂ ସେମାନେ ଆଉ କେବେ ବି ସେମାନଙ୍କ ବିଶୃଙ୍ଖଳା ଭିତରୁ ବାହାରି ଆସି ନିଜର ଯତ୍ନ ନେଇପାରିବେନି। ଆସ, ଏହା ବଢ଼ିଆ ଜିନିଷ, ଯଦି ଆମେ କେବେ ସନ୍ତୁଳନ ପାଇଯିବା। ଆମ ଅଫିସରେ ଏମିତି ଲୋକ ଅଛନ୍ତି ଯେଉଁମାନଙ୍କର କରୁଣାର ଗୁଣ ଅଛି, ମୁଁ ସେମାନଙ୍କୁ ଯାହା କହୁଛି ସେମାନେ ପୁରା ଯାଜକ ବୃତ୍ତିଟାକୁ ଦେଇଦେବେ ସମସ୍ତଙ୍କୁ ଯେଉଁମାନେ ସେଠିକି ଆସନ୍ତି ଏବଂ ସେମାନଙ୍କର ଆବଶ୍ୟକ ଥାଏ। ଯଦି ଆମର କିଛି ଲୋକ ନଥାନ୍ତି ଯାହାର କିଛି ଯୁକ୍ତି ଓ ସାଧାରଣ ଜ୍ଞାନ ନଥିବ ଏବଂ ତାଙ୍କ ସାଙ୍ଗରେ ଲୋକମାନଙ୍କୁ ସାହାଯ୍ୟ କରିବାକୁ ଚାହୁଁନଥିବେ, ସେମାନେ ଖୋଜିବାକୁ ଚାହାନ୍ତି ଏଇ ଲୋକମାନଙ୍କୁ ପ୍ରକୃତରେ ସାହାଯ୍ୟ ପାଇବା କଥା କି ନା, କିମ୍ବା କେବଳ ସେମାନେ ଗୋଟିଏ ଜାଗାରୁ ଅନ୍ୟ ଜାଗାକୁ ଯାଇ ଅନ୍ୟମାନେ ପରିଶ୍ରମ କରି ପାଇବାକୁ ଚାହୁଁଥିବା ଜିନିଷକୁ ନେଇ ସେମାନଙ୍କ ଜୀବନ କରନ୍ତି। ପୁରୁଣା ଚର୍ଚ୍ଚରେ ପଲ୍ ସେମାନେ ଯେଭଳି ଜିଉନଥିଲେ, କେଉଁମାନେ ପ୍ରକୃତ ବିଧବା ଭାବରେ ଯୋଗ୍ୟ ବିବେଚିତ ହେବେ ସେଥିପାଇଁ କଡ଼ା ନିୟମ କାନୁନ ଥିଲା। ଯଦି ଜଣେ ପ୍ରକୃତ ବିଧବା ଥିଲା ତାହେଲେ ଚର୍ଚ୍ଚ ତାହାର ଯତ୍ନ ନେବ, କିନ୍ତୁ ଯଦି ପ୍ରକୃତ ବିଧବା ନୁହେଁ ତାହେଲେ ମୁଁ ଜାଣିନି ସେ କ'ଣ କରୁଥିଲା। ଏବଂ ସେ କହିଲେ, ଯଦି ତୁମେ କାମ ନ କର, ହଁ ମୁଁ ଦରିଦ୍ରମାନଙ୍କୁ ସାହାଯ୍ୟ କରିବାକୁ ଚାହେଁ ଏବଂ ଦରିଦ୍ରମାନଙ୍କ ସାହାଯ୍ୟ ପାଇଁ ଆମେ ପ୍ରଚୁର ଅର୍ଥ ଖର୍ଚ୍ଚ କରୁ, ଆମେ ଦରିଦ୍ରମାନଙ୍କୁ ସାହାଯ୍ୟ କରିବାକୁ ଚାହୁଁ, କିନ୍ତୁ ଦରିଦ୍ରମାନଙ୍କୁ ସାହାଯ୍ୟ କରିବାର ଏକ ଅଂଶ ହେଲା ସେମାନଙ୍କୁ କେମିତି ଦରିଦ୍ର ହେବେନି ତାହା ଶିକ୍ଷା ଦେବା ଏବଂ କେବଳ ସେମାନଙ୍କୁ ଖୁଆଇବା, ସେମାନଙ୍କ ପାଇଁ ସବୁକିଛି କରିବା ନୁହେଁ। ମୋତେ ଜଣେ ଯାଜକ କହିଲେ, ଆମେମାନେ କଥା ହେଉଥିଲୁ, ସେ କିଛି କହିଲେ ଯାହା ମୁଁ ଭାବିଲି ଭଲ କଥା ବୋଲି। ସେ କହିଲେ, ଆପଣ ଜାଣନ୍ତି ଅନେକ ସମୟରେ ଯେତେବେଳେ ଲୋକେ ଗରିବମାନଙ୍କୁ ଦିଅନ୍ତି ସେମାନେ ଗରିବମାନଙ୍କୁ ସାହାଯ୍ୟ କରିବାକୁ ଦେଉନାହାନ୍ତି, ସେମାନେ ନିଜେ ଭଲ ଅନୁଭବ କରିବେ ବୋଲି ନିଜକୁ ସାହାଯ୍ୟ କରୁଛନ୍ତି ଏବଂ ବେଶୀ ଆଧ୍ୟାତ୍ମିକ ଅନୁଭବ କରିବେ। କାରଣ ସେ କହିଲେ, ପ୍ରକୃତରେ ତମେ ଯାହା କରିଛ ତାହା ହେଲା ତାଙ୍କର ସମସ୍ୟା ଆଉ ଗୋଟେ ଦିନ ରହିବା ପାଇଁ। ସମସ୍ତେ କୁହ ସନ୍ତୁଳନ।
ତମେ ପାଟି ବନ୍ଦ କରିବା ବିଷୟରେ ମୁଁ ଆଗରୁ ବର୍ତ୍ତମାନ ଶୁଣୁଥିଲି, ତେଣୁ ମୁଁ ଗୋଟେ ନିଷ୍ପତ୍ତି ନେବି, ଏଇଟା ତାହା ପ୍ରଭୁଙ୍କ କରୁଣା କରନ୍ତୁ, ମୁଁ ଆସନ୍ତାକାଲି ମୋ ପାଟି ଖୋଲିବିନି, ମୁଁ କୌଣସି ଅସୁବିଧାରେ ପଡ଼ିବିନି, କାରଣ ମୁଁ କୌଣସି କଥା କହୁନି, କିମ୍ବା ଯଦି ଡେ ମୋତେ ସୁଧାରି ଦେବେ ତମେ ସେମିତି କହିବା ଉଚିତ ନୁହେଁ, ତମେ ଜାଣ ତମେ ପ୍ରକୃତରେ ଏହା ଯେମିତି ଠିକ୍ ଅଛି, ସବୁ ମୁଁ ହିଁ ସବୁବେଳେ ମୁଁ ଦୃଢ଼ ହେବି, ମୁଁ କିଛି କହିବିନି, ଆମେମାନେ ଏଠି ଭାରସାମ୍ୟ ହରି ଆସିଛୁ, ତେଣୁ ଏବେ ମୁଁ ସମାଧାନ କରିଦେଉଛି ଏବଂ ଆମେ ଏଠି ପୁଣି ଭାରସାମ୍ୟ ହରି ଚାଲିଯିବା, ତା ପରଦିନ ସକାଳେ ମୁଁ ଉଠିବି ଏବଂ କାହା ସାଙ୍ଗେ କଥା ହେବିନି, ମୁଁ କାହା ସହିତ କଥା ହେବିନି, ମୁଁ ସକାଳୁ ଉଠିବି, ଯଦି କେହି ବି କିଛି କହେ ମୁଁ ଖାଲି ତାପରେ କିଛି ଘଣ୍ଟା ବିତିଯିବ, କେହି ଜଣେ ଆସି ମୋତେ କହିବ ତମ ସମସ୍ୟା କ'ଣ, ସେହି ପ୍ରଶ୍ନ ମୋତେ ପାଗଳ କରିଦେବ ଏବଂ ମୁଁ ଭାବିବି ଏଇଟା ସେଇ, ମୁଁ ଯଦି ଏହା କରେ ସେମାନେ ପସନ୍ଦ କରନ୍ତିନି, ମୁଁ ଯଦି ଏହା କରେ ସେମାନେ ପସନ୍ଦ କରନ୍ତିନି, ମୁଁ ଯାହା କରୁଛି କେହି ପସନ୍ଦ କରୁନାହାନ୍ତି, ସବୁବେଳେ ମୁଁ କୌଣସି କାମ ଠିକ୍ରେ କରିପାରେନି, ତାପରେ ମୁଁ ଗୋଟେ ସହାନୁଭୂତି ଦଳରେ ମିଶିଯିବି ଏବଂ ବିଷନ୍ନ ହୋଇଯିବି, ମୁଁ ମୋ ଜୀବନ ଅନେକ ବର୍ଷ ସେହି ଚକ୍ରରେ ଥିଲି, ଯେତେବେଳେ ମୁଁ ଶେଷରେ ଖୋଜି ପାଇଲି, ବିଚାରବନ୍ତ ହୁଅନ୍ତୁ, କାରଣ ଶତ୍ରୁମାନେ ତମର ସୈତାନ ଗର୍ଜନ କରୁଥିବା ସିଂହ ଭଳି କାହାକୁ ଗ୍ରାସ କରିପକାଇବ ବୋଲି ଖୋଜି ବୁଲୁଥାଏ, ସମସ୍ତଙ୍କ ସନ୍ତୁଳନ, ତମମାନଙ୍କ ଭିତରୁ କେତେ ଜଣ ବର୍ତ୍ତମାନ ତମ ଜୀବନ ଗୋଟେ କ୍ଷେତ୍ର ବିଷୟରେ ଭାବିପାରିବ ଯେଉଁଠି ତମେ ଭାବୁଛ ତମେ ସନ୍ତୁଳନ ହରାଇଥିବାର ସମ୍ଭାବନା ଅଛି, ସେ କଥା ଭାବ, ପ୍ରଭୁ ସଠିକ୍ ଦଳକୁ ସଠିକ୍ ଜାଗାକୁ ସଠିକ୍ ସମୟରେ ପଠାଇଛନ୍ତି, ତମେ ଜାଣ ରୋମାନ୍ସ 4:17 କହେ ଯେ ଆମର ଜଣେ ପ୍ରଭୁ ଅଛନ୍ତି, ବେଶ ଚାଲ ତାଙ୍କୁ ଆମେ ଦେଖିବାକୁ ଯିବା, ରୋମାନ୍ସ 4:17 ସେଥିରେ ଯାହା ଲେଖା ହେଇଛି, ମୁଁ ତମକୁ ଅନେକ ଜାତିର ପିତା କରିଦେଇଛି, ସେ ବିଶ୍ୱାସ କରୁଥିବା ପ୍ରଭୁଙ୍କ ଆଖି ସାମ୍ନାରେ ସେ ଆମର ପିତା ନିଯୁକ୍ତ ହେଲେ, ଏବଂ ଯେଉଁ ପ୍ରଭୁ ମୃତକୁ ଜୀବନ୍ୟାସ ଦିଅନ୍ତି, ଅସ୍ତିତ୍ୱ ନଥିବା ଜିନିଷ ବିଷୟରେ କୁହନ୍ତି, ପ୍ରଭୁ ସେଗୁଡ଼ିକ ଯେମିତି ଅଛନ୍ତି ସେ ପୂର୍ବରୁ କହିଦିଅନ୍ତି, ଏହା କହୁଛି ଯେ ପ୍ରକୃତରେ ଆବ୍ରାହମ ପ୍ରକୃତରେ ଅନେକ ଜାତିର ପିତା ହେବା ପୂର୍ବରୁ ପ୍ରଭୁ ତାଙ୍କ ନାଁକୁ ଆବ୍ରାହମରୁ ଆବ୍ରାହମ କରିଦେଲେ, ଯାହାର ଅର୍ଥ ଅନେକ ଜାତିର ପିତା, ଯେତେବେଳେ କେହି ଜଣେ କହିଲା ଆବ୍ରାହମ, ସେମାନେ କହୁଥିଲେ ଓ ତମେ ଅନେକ ଜାତିର ପିତା, ତାପରେ ସାରାଇ ଥିଲା ଯିଏକି ବନ୍ଧ୍ୟା ଥିଲା, ଏବଂ ପ୍ରଭୁ ତାଙ୍କୁ କହିଲେ ତାଙ୍କର ଗୋଟିଏ ପିଲା ହେବ, ତାଙ୍କ ନାଁ ବଦଳି ରଖିଲେ ସାରା, ଯାହାର ଅର୍ଥ ରାଜକୁମାରୀ, ସେ କାଳରେ ନାଁ ଲୋକମାନଙ୍କ ପାଇଁ ଅନେକ ଅର୍ଥ ରଖୁଥିଲା ଯାହା ଆଜିକାଲି ଆମ ପାଖେ ନାହିଁ, ମୋର ନାଁର ଅର୍ଥ ଆହ୍ଲାଦିତ ସ୍ୱଭାବର ଛୋଟିଆ ପ୍ରବାଚିକା, ମୋର ପ୍ରଥମ ନାଁ ଜୟସୀ ନୁହେଁ, ଏହା ପଲିନ, ପଲ ଜଣେ ପ୍ରବାଚକ ଥିଲେ, ସେ ଛୋଟିଆ ଥିଲେ ଏବଂ ସେ ପଲିନ ରଚନା ଲେଖିଥିଲେ, ପ୍ରଭୁ ମୋତେ ଗୋଟିଏ ନାଁ ବହିରେ ସେ କଥା ଦେଖାଇଲେ, ଏବଂ ଯେ ପଲିନ ଅର୍ଥ ଛୋଟିଆ, ପଲିନ ଜଣେ ପ୍ରବାଚକ ଥିଲେ, ତା ଅର୍ଥ ହେଉଛି ଛୋଟିଆ ପ୍ରବାଚକ, ଏବଂ ଜୟସ ଅର୍ଥ ଆହ୍ଲାଦିତ ସ୍ୱଭାବ, ଆମ ପ୍ରଭୁ ଏକ ଭକ୍ତି ମିଶ୍ରିତ ଭୟର ପ୍ରଭୁ, ପ୍ରଭୁଙ୍କ ବାଣୀରେ ଯାହା ସବୁ ଅଛି ତାହା ପ୍ରଭୁଙ୍କର ଏକ ପ୍ରତିଶ୍ରୁତି, ଆମେ ଉପଯୁକ୍ତ ଭାବରେ ଏହା ଯୁକ୍ତିଯୁକ୍ତ ଭାବେ ପ୍ରଭୁଙ୍କ ବାଣୀ ଦ୍ୱାରା ଆମେ ସେସବୁ କରିପାରିବା ଯେ ତାଙ୍କର ସ୍ଥିତି ଅଛି ଏବଂ ଆଧ୍ୟାତ୍ମିକ ରାଜ୍ୟରେ ପହଞ୍ଚିଯାଉ, ତମେ ଦେଖିପାର ନାହିଁ ଅଥଚ ତମେ ତମର ପାଟିର କଥା ଦ୍ୱାରା ସେଠାରୁ ପ୍ରଭୁଙ୍କ ପ୍ରତିଶ୍ରୁତିକୁ ଟାଣି ଆଣିପାର ଏବଂ ସେମାନଙ୍କ ସ୍ଥିତି ବିଷୟରେ ଭବିଷ୍ୟତବାଣୀ କରିପାର ଏବଂ ତମେ ତାଙ୍କ ସ୍ଥିତି ବିଷୟରେ କହିପାର ଏବଂ ଏଥିରେ ଏକ ନିଶ୍ଚିତ ସତ୍ୟତା ଅଛି ଯେ ତମେ ଯାହା କୁହ ତାହା ପାଅ, ତମେ ସବୁବେଳେ କହୁଥାଅ ମୁଁ ଏହା ଦେଇପାରିବିନି ଏବଂ ସାରା ଜୀବନ ନିର୍ଦ୍ଧନ ହୋଇ ରହିଯିବ, ତମେ କେବଳ ସବୁବେଳେ ଏତିକି କୁହ ଆଚ୍ଛା ମୁଁ ବୋଧେ କେବେ ବାହା ହୋଇପାରିବିନି, ମୁଁ ବୋଧେ କେବେ, ପ୍ରତ୍ୟେକ ଥର ବାହା ହେଲା ବେଳେ ମୁଁ ଗୋଟେ ଧକ୍କାକୁ ବାହା ହୁଏ ଆଉ ବେଶ ଆଉ ଗୋଟେ ଧକ୍କା ପାଇଁ ପ୍ରସ୍ତୁତ ହୋଇ ରୁହ, ତମେ କ'ଣ କହୁଛ ତ ମୁଁ ଦେଖିବାକୁ ହେବ, ତମକୁ ପ୍ରକୃତ ଯତ୍ନବାନ ହେବାକୁ ପଡ଼ିବ, ପ୍ରଭୁଙ୍କ ବାଣୀ ମୃତ ହାଡ଼ମାନଙ୍କ ଉପରେ ବିଞ୍ଚି ଦିଅ, ତମେ ଏମିତି କିଛି ଜିନିଷ ମାଗିପାରିବନି ଯାହା ପ୍ରଭୁଙ୍କ ବାଣୀରେ ନାହିଁ, କିନ୍ତୁ ପ୍ରଭୁଙ୍କ ବାଣୀରେ ଯାହା ବି ଅଛି ତମ ଜୀବନରେ ସେ କଥା କହିବା ପାଇଁ ତମର ଅଧିକାର ଅଛି ଏବଂ ତାହା ତମେ ବିଶ୍ୱାସ କର, କିନ୍ତୁ ତମେ ତାହା ଗୋଟିଏ ଅବିଶ୍ୱାସୀମାନଙ୍କ ଦଳ ଚାରିପାଖରେ କରିବା ପାଇଁ ଚାହୁଁନି, ତମେ ତମର ସ୍ୱୀକାରୋକ୍ତି ଗୋପନରେ କର, ଅନେକ ବର୍ଷ ଆଗରୁ ମୁଁ 100ରୁ ବେଶୀ ସ୍ୱୀକାରୋକ୍ତି ଏକ ତାଲିକା ପ୍ରସ୍ତୁତ କରିଥିଲି, ସେ ସମୟରେ ସେ ମଧ୍ୟରୁ ଗୋଟିଏ ବି ଜୀବନରେ ସତ ନଥିଲା, ମୁଁ କହୁଥିଲି କେମିତି ମୁଁ ପ୍ରେମରେ ବିଚରଣ କରୁଥିଲି, ମୁଁ କେତେ ସୁନ୍ଦର ଥିଲି, ମୋର ଅନେକ ଗୁଡ଼ିଏ ଆଲୋଚନା କାର୍ଯ୍ୟକ୍ରମ ଥିଲା, ମୁଁ ସେସବୁ ନେଇପାରୁନଥିଲି, ସେ ସମୟରେ ମୋର ଗୋଟିଏ ବି କାର୍ଯ୍ୟକ୍ରମ ନଥିଲା, ମୋତେ କେହି କେବେ କୌଣସି ଜାଗାକୁ ଯିବାକୁ କହିନଥିଲେ, ଏବେ ଆମେ ପ୍ରତିମାସରେ ଶହ ଶହ ସୁଯୋଗ ମନା କରିଦେଉଛେ ଯାହା ଆମେ ଚିନ୍ତା ବି କରିପାରୁନୁ, କାରଣ
ପ୍ରଭୁ ଆମ ଉପରେ ଏତେ କରୁଣା କରିଛନ୍ତି ଯେ ଆମେ କେବଳ ଆମର ସମ୍ମିଳନୀ କରୁଛୁ। ମୁଁ କହିଲି ମୋର ସବୁଯାକ ପିଲା ଏମିତି ବ୍ୟକ୍ତିକୁ ବାହାରିଛନ୍ତି ଯେଉଁମାନେ ପୁନର୍ଜନ୍ମ ପାଇଛନ୍ତି ଏବଂ ତାଙ୍କ ଆତ୍ମା ପରିପୂର୍ଣ୍ଣ, ସେମାନେ ଧର୍ମସଭାରେ କାର୍ଯ୍ୟ କରନ୍ତି, ସେମାନେ ସମସ୍ତେ ଆଧ୍ୟାତ୍ମିକ ରାଜ୍ୟରେ ଅନେକ ଜିନିଷ ଗଚ୍ଛିତ ହୋଇ ରହିଛି, ତାକୁ ଆମେ କେବଳ ଆହ୍ୱାନ କରୁନାହୁଁ। ପ୍ରଭୁ ଯେତେବେଳେ ଆମେ ଦେଖୁଥିବା ସବୁ ଜିନିଷ ସୃଷ୍ଟି କଲେ, ସେହି ବାଣୀ ସହିତ କହିଲେ, ପ୍ରଭୁ କହିଲେ ଚାରିଆଡ଼େ ଆଲୋକ ଆସିଯାଉ, ଆଲୋକ ଆସିଯାଉ। ପ୍ରଭୁ କହିଲେ ଯେତେବେଳେ ଯୀଶୁ ସୈତାନ ଦ୍ୱାରା ପ୍ରଲୋଭିତ ହୋଇଥିଲେ ଏବଂ ତାଙ୍କୁ ମରୁଭୂମିରେ ପରାସ୍ତ କରୁଥିଲେ, ସୈତାନ ଏକ ପ୍ରଲୋଭନ ଦେଖାଇବ ଏବଂ ଯୀଶୁ କହିଲେ ଏହା ଲେଖା ହେଇଛି, ଏହା ଲେଖା ହେଇଛି। ସୈତାନ ସେଥିରେ ବସଦା ସ୍ୱୀକାର କରିବାକୁ ବାଧ୍ୟ, କିନ୍ତୁ ଏବେ ତାର ଅପରପାର୍ଶ୍ୱ, ହଁ ଆମେ ସ୍ପଷ୍ଟ କଥା କହିବାକୁ ଯାଉଛେ, ଯେ ଜିନିଷ ଏଠାରେ ନାହିଁ ସେସବୁ ଆହ୍ୱାନ କରୁଛେ, କିନ୍ତୁ ତା ଅର୍ଥ କ'ଣ ଏଇଆ ଯେ ଯଦି ଜଣେ ଜୀବନରେ ଏକ ସମସ୍ୟା ଅଛି, ମୁଁ ମନା କରୁଛି ଯେ ମୋ ଜୀବନରେ ସମସ୍ୟା ନାହିଁ, ଏହାର ଅର୍ଥ କ'ଣ ମୁଁ କାହାରିକୁ ମୋ ସମସ୍ୟା ବିଷୟରେ କହିବି ନାହିଁ, ଏହାର ଅର୍ଥ କ'ଣ ମୋ ସମସ୍ୟା ପାଇଁ ପ୍ରାର୍ଥନା କରିବି ନାହିଁ ମୋ ସମସ୍ୟା ପାଇଁ, ନା ଏହାର ଅର୍ଥ ସେୟା ନୁହେଁ। କିନ୍ତୁ ମୁଁ କହିପାରେ ଏସବୁ ସତ୍ୟ ଅଟେ, ଏହା ସତ୍ୟ ଅଟେ, ମୋ ଅଣ୍ଟା ପୀଡ଼ା ହେଉଛି କିମ୍ବା ଏହା ଗୋଟିଏ ସତ୍ୟ, ମୋ ପିଲା ନିଶା ସେବନ କରୁଛି, କିନ୍ତୁ ସତ୍ୟ ଯାହା ପ୍ରଭୁଙ୍କ ବାଣୀ କହେ ଯେ ଏସବୁ ଜିନିଷକୁ ପରାସ୍ତ କରିହେବ ଯଦି ମୁଁ ପ୍ରଭୁଙ୍କ ଉପରେ ମୋର ବିଶ୍ୱାସ ରଖେ। ତେଣୁ ଏହା ଏବେ ଏମିତି ହେବାର ଅଛି, କିନ୍ତୁ ମୁଁ ଏବେ ତୁମକୁ କହୁଛି ମୁଁ ଯୀଶୁଙ୍କ ନାଁରେ ବିଶ୍ୱାସ କରେ, ଯାହା ପରିବର୍ତ୍ତନ କରିବାକୁ ପଡ଼ିବ ଏହା ବଦଳିବାକୁ ଯାଉଛି, ଏହା ଏମିତି ଭାବରେ ରହିବାକୁ ଯାଉନାହିଁ, ବର୍ତ୍ତମାନ ତାହା ହିଁ ସନ୍ତୁଳନ, ତାହା ହିଁ ସନ୍ତୁଳନ, ଯାହା ଏମିତି କିଛି ଯେଉଁଥିରେ ପ୍ରତ୍ୟେକ ବଞ୍ଚିପାରିବେ, ବିଶ୍ୱାସୀ ଏବଂ ଅବିଶ୍ୱାସୀମାନେ। ବର୍ଷ ବର୍ଷ ଧରି ବୋଧହୁଏ ସବୁଠାରୁ ବଡ଼ ଅଭିନନ୍ଦନ ଯାହା ମୋତେ ଦିଆଯାଉଛି, ମୁଁ ନିଶ୍ଚିତ ଯେ ଆହୁରି ଅନେକ କିଛି ଶିକ୍ଷକ ଅଛନ୍ତି ଯେଉଁମାନେ ଏହା ଶୁଣିଛନ୍ତି, ମୁଁ ଏହା ଅନେକ ଥର ଶୁଣିଛି, ତୁମେ ସତରେ ଏତେ ସନ୍ତୁଳିତ ଶିକ୍ଷକ, ଆଉ ମୁଁ ଭାବୁଛି ଆମ ଧର୍ମସଭାର ସଫଳତା ଆଂଶିକ ଭାବରେ ଏହି ସତ୍ୟ ଉପରେ ଆଧାରିତ ଯେ ମୁଁ ସନ୍ତୁଳିତ ରହିବାକୁ ଚେଷ୍ଟା କରେ। ମୁଁ ପ୍ରକୃତରେ ମୋ ହୃଦୟରୁ ତୁମକୁ ଉତ୍ସାହ ଦେବାକୁ ଚାହେଁ, ନିଶ୍ଚିତ ଭାବେ ତୁମେ ସନ୍ତୁଳିତ ଜୀବନ ବିତାଉଛ, ଭାରସାମ୍ୟ ହରାଇବା ବହୁତ ସହଜ ବିଭିନ୍ନ କ୍ଷେତ୍ରରେ, ଯଦି ସୈତାନ ଆମ ଦ୍ୱାରା କିଛି କରିପାରିବନି ତେବେ ସେ ଆମଠାରୁ କିଛି ଜିନିଷ ଅତ୍ୟଧିକ କରିବାକୁ ଚେଷ୍ଟା କରିବ, ଏପରିକି ଭଲ ଜିନିଷ ଅଧିକ କରାଇବ, ତାହା ଅସୁବିଧା କରିପାରେ। ବହୁତ ଲୋକ ଅଛନ୍ତି ଯେଉଁମାନେ ବହୁତ ଆଧ୍ୟାତ୍ମିକବାଦୀ, ସେମାନେ ବହୁତ ସମୟ ବ୍ୟୟ କରନ୍ତି ଆଧ୍ୟାତ୍ମିକ କ୍ଷେତ୍ରରେ, ଯାହାଦ୍ୱାରା ସେମାନଙ୍କ ଜୀବନ ଅନ୍ୟ କ୍ଷେତ୍ର ନିମନ୍ତେ ଯତ୍ନଶୀଳ ହୁଅନ୍ତିନି, କିନ୍ତୁ ସେମାନଙ୍କ ଘର ଏବଂ ପରିବାର ପାଇଁ ଯତ୍ନଶୀଳ ହେବା ଆବଶ୍ୟକ। ତେଣୁ ମୁଁ ପ୍ରକୃତରେ ତୁମକୁ ଉତ୍ସାହ ଦେଉଛି, ନିଶ୍ଚିତ ଭାବେ ସନ୍ତୁଳିତ ରୁହ। ଗାଲାସିଆନ୍ସରେ ବାଇବେଲ କହେ 6-10 ଯେ ଯଦି ଆମ ପାଇଁ ସମୟ ସୁଯୋଗ ଖୋଲା ଅଛି, ଚାଲ ସବୁ ଲୋକଙ୍କ ପାଇଁ ଭଲ କରିବା, ସେମାନଙ୍କ ପାଇଁ ଦରକାରୀ ଲାଭଦାୟକ ହେବା ଏବଂ ସେମାନଙ୍କ ଆଧ୍ୟାତ୍ମିକ ଉନ୍ନତି ପାଇଁ କାମ କରିବା। ଏହା ପ୍ରକୃତରେ କୁହେ ଯେ ମନୋଯୋଗୀ ହୋଇ ଆଶୀର୍ବାଦ ହୁଅ ସେହିମାନଙ୍କ ପାଇଁ ଯେଉଁମାନଙ୍କର ଗଭୀର ଆସ୍ଥା ରହିଛି, ଯେଉଁମାନେ ତୁମ ସହ ଈଶ୍ୱରଙ୍କ ପରିବାରଭୁକ୍ତ, ସେହି ବିଶ୍ୱାସୀମାନଙ୍କୁ। ଖ୍ରୀଷ୍ଟଙ୍କର ଅନ୍ୟ ସଭ୍ୟମାନେ ଅଛନ୍ତି, ଅନ୍ୟ ଲୋକଙ୍କୁ ଆମେ ଭାଇ ଓ ଭଉଣୀ ବୋଲି କହିବା, ସାରା ବିଶ୍ୱର ଅନ୍ୟ ପନ୍ଥାବଲମ୍ବୀମାନଙ୍କୁ ଆଘାତ ହେଉଛି। ପ୍ରାୟତଃ ଅତୀତରେ ତୁମେ ସୁନାମି ରିଲିଫରେ ସାହାଯ୍ୟ କରିଛ, ଯାହାଦ୍ୱାରା ଆମେ କିଛି କରିଛେ, ତମେ ହୁଏତ ଜାଣିପାରିନ ତା ବିଷୟରେ ଅଧିକ, ଯାହା ଏବେ ଖବରକାଗଜରେ ବାହାରୁଛି। ଏବେ ବି ଲୋକ ଅଛନ୍ତି ଯେଉଁମାନେ ପୀଡ଼ିତ ବାସହରା, ଯେଉଁ ଲୋକମାନେ ତାଙ୍କ ପରିବାର ଓ ପ୍ରିୟଜନକୁ ହରିଛନ୍ତି ସେମାନେ ଆବଶ୍ୟକ କରନ୍ତି ବାସ୍ତବିକ ସାହାଯ୍ୟ, ସେମାନଙ୍କର ଖାଦ୍ୟ ବାସଗୃହ ପୋଷାକ ଆବଶ୍ୟକ କରନ୍ତି, ସେମାନଙ୍କର ମଧ୍ୟ ମୋ ପୁସ୍ତକ ଆବଶ୍ୟକ ଅଛି। ମୋର ଅନେକ ପୁସ୍ତକକୁ ସେମାନଙ୍କ ଭାଷାରେ ଆମେ ଅନୁବାଦ କରିଛୁ, ଯାହାଦ୍ୱାରା ସେମାନେ ଏହି ଦୁଃଖପୂର୍ଣ୍ଣ ସମୟରେ ଉତ୍ସାହ ପାଇବେ। ମୁଁ ତୁମକୁ ଆଜି ଉତ୍ସାହିତ କରୁଛି, ତୁମେ ସୁନାମି ରିଲିଫ ଏବଂ ପୃଥିବୀର ଏହିଭଳି କାର୍ଯ୍ୟ ପାଇଁ ସ୍ୱତନ୍ତ୍ର ସ୍ନେହ ଉପହାରମାନ ସବୁବେଳେ ପଠାଉଥାଅ। ମୁଁ ବିଶ୍ୱାସ କରେ ଯେ ତୁମେ ଅନ୍ୟ ଲୋକଙ୍କ ପାଖରେ ପହଞ୍ଚିଲେ ନୂଆ ଆନନ୍ଦ ଜୀବନରେ ପାଇବ। ଧନ୍ୟବାଦ, ଆମକୁ ସାହାଯ୍ୟ କରିଥିବାରୁ ଆମେ ତୁମକୁ ଭଲ ପାଉ ଏବଂ ଆମେ ପୁଣିଥରେ ଈଶ୍ୱରଙ୍କ ବାଣୀ ତୁମ ପାଖରେ ଶୀଘ୍ର ପହଞ୍ଚାଇବୁ। ଜୟେସ୍ ମେହର ମିନିଷ୍ଟ୍ରିଜ୍ରେ ଆପଣ ନିଜ ଜାଣିବା ଠାରୁ ଆମ ପାଇଁ ଅଧିକ ମହତ୍ତ୍ୱପୂର୍ଣ୍ଣ। ଏହି ବିଶ୍ୱବ୍ୟାପୀ ସେବା କାର୍ଯ୍ୟକୁ ସମ୍ଭବ କରିଥିବାରୁ ଆମେ ଆମ ମିତ୍ର ଓ ଅଂଶୀଦାରମାନଙ୍କୁ ଧନ୍ୟବାଦ ଦେଉଛୁ। ଏକତ୍ର ଆମେ କ୍ଷୁଧାର୍ତ୍ତଙ୍କୁ ଖୁଆଉଛେ, ଦରିଦ୍ରଙ୍କୁ ପିନ୍ଧାଉଛେ ଏବଂ ଜାତିମାନଙ୍କୁ ସୁସମାଚାର ଉପହାର ଦେଉଛେ। ଦୟାକରି ଆଜି ଆମ ସହ ସମ୍ପର୍କ କରନ୍ତୁ କିମ୍ବା ଆମ ୱେବସାଇଟ୍କୁ ଆସନ୍ତୁ। ଆପଣଙ୍କ ପ୍ରାର୍ଥନା ଅନୁରୋଧ ବାଣ୍ଟିବା ପାଇଁ, ଆମ ସାଧନ ବିଷୟରେ ଅଧିକ ଜାଣିବା ପାଇଁ, ଜୟେସ୍ଙ୍କ ସମ୍ମିଳନୀ ସୂଚୀ ଦେଖିବା ପାଇଁ ଏବଂ ଆମ ସହ ଅଂଶୀଦାର ଭାବେ ଯୋଗଦେବା ପାଇଁ, ବିଶ୍ୱସାରା ଆମେ ଖ୍ରୀଷ୍ଟଙ୍କ ପ୍ରେମକୁ ବାଣ୍ଟୁଥିବା ବେଳେ।